ପୁରୀ ଆସିଲେ ମମତା ବାନାର୍ଜୀକି ଆମେ ପୁରେଇ ଦେବୁ ନାହିଁ। ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରାଣ ହେଲେ ଆମର ଜଗନ୍ନାଥ ମହାପ୍ରଭୁ। ସେ ପୁରୀ ସେଟା ଗୋଟେ ଧାମ, ଚାରି ଧାମରୁ ପୁରୀ ହେଲା ଗୋଟେ ଧାମ। ସେ ପୁରୀ ଧାମରେ 4 ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି ସାରା ଭାରତବର୍ଷରେ, ଏବଂ ଆମର ମଧ୍ୟ କାଞ୍ଚିପୁରମଠୁ ଆରମ୍ଭ କରି ପୁଣି ସେ ଦ୍ୱାରିକାଠୁ ଆରମ୍ଭ କରି ପୁଣି ଏପର୍ଯ୍ୟନ୍ତ ଇଏ ଆମର ପୁରୀରେ ମଧ୍ୟ ଆମର ଗୋଟେ ଧାମ, ଜଗନ୍ନାଥଙ୍କ ଧାମ। ସେଠି ମଧ୍ୟ ଜଣିଏ ଶଙ୍କରାଚାର୍ଯ୍ୟ ଅଛନ୍ତି। ଇଏ ମମତା ବାନାର୍ଜୀ ଗୋଟେ ନେଇକି କହିଲା କାଠ ଚୋରି କରିକି ଘିନି ଯାଇଛି, ସେଠି କାହାକୁ ଗୋଟେ ଦଇତାପତି ଡାକିଛି। ସେ ସବୁ ସିଏ ଯେତେ ମମତା ବାନାର୍ଜୀ ଯେତେ କହିଲେ ମଧ୍ୟ ହବନି। ମାନେ ଗୋଟେ ଜିନିଷ ହେଉଛି ଠାକୁର ଗୋଟିଏ, ସିଏ ହେଉଛି ଜଗନ୍ନାଥ ମହାପ୍ରଭୁ ପୁରୀ ଧାମରେ। ଗ୍ରାମ ସୁଖର କି ହୋଇବ ଗାଇ, ଦେହ ମନ୍ଦା କିଣି ରଜୁ ଲଗାଇ, ଏ ଜଗତ କେବଳ ଜନ ହସିବେ। ଏ ମମତା ପୁରୀ ଆଇଲେ ଆମେ ବିରୋଧ କରିବୁ, ମମତା ଆମେ ବିରୋଧ କରିବୁ। ସେ ଯଦି ପୁରୀ ଆସିକି ତ ସେ ଆସିବ ନାହିଁ, ଏବଂ ସିଏ ଚପଲ ମାନେ ଆସିଲେ ମଧ୍ୟ ଆମେ ଓଡ଼ିଆବାସୀ, ଏକୁଟିଆ ମୁଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକ ତାକୁ ବିରୋଧ କରିବେ। ପୁରୀରେ ତ ସେଇଠୁ ତ ଆରମ୍ଭ ହେବ, ସେ ପୁରୀରୁ। ଆଉ ଆଜ୍ଞା, ମୁଁ କହିଲି, ଆଉ କେତେ ଥର ରିପିଟ୍ କରିକି ମୁଁ କହିବି? ମୁଁ କହିଲି ଓଡ଼ିଶାର, ଭାରତବର୍ଷର, ଓଡ଼ିଆର 4.5 କୋଟି ଲୋକଙ୍କର ପ୍ରାଣ ହେଲେ ଆମର ଜଗତର ଦାସ ଜଗନ୍ନାଥ ମହାପ୍ରଭୁ, ସେ ହେଉଛି ପୁରୀ ଧାମ। ଯଦି ପୁରୀ ଧାମକୁ ମମତା ବାନାର୍ଜୀ ତାକୁ ନ୍ୟୁନ କରିବା ପାଇଁ ସେ ଗୋଟେ କରିଛି କୋଉଠି ଏଇ ଯୋଉ ଦୀଘାରେ, ଆମେ ତାକୁ ଦୀଘାର ମନ୍ଦିର ହବ କିନ୍ତୁ ସେ ଧାମ ନୁହେଁ, ତାର ଠାକୁର ସେ ଜଗନ୍ନାଥ ମନ୍ଦିର ତିଆରି କରିବା ମନା ନାହିଁ। କିନ୍ତୁ ଯଦି ମମତା ବାନାର୍ଜୀକି ଆମେ ବିରୋଧ କରିବୁ ଭଲ ଭାବରେ, ସେ ଯଦି ଅସ୍ୱୀକାର କରେ ଆମର ଇଏ ପୁରୀ ଧାମକୁ ଯଦି ଅସ୍ୱୀକାର କରେ, ପୁରୀ ଆସିଲେ ମମତା ବାନାର୍ଜୀକି ଆମେ ପୁରେଇ ଦେବୁ ନାହିଁ ହେଲା।